ଦେଖି ପାରୁଥିବେ ଏ ଜାଗାରେ ଟୋଟାଲ 8ଟା ପ୍ୟାକେଟ ଅଣାଇଥିଲା 306 ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ବିଜନେସ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକୁ ଚିକ୍ସ ମାନଙ୍କର 8 ଦିନ ହେଇଛି, ଆଉ ଚିକ୍ସ ମାନଙ୍କୁ ଯୋଉଟା କି ଷ୍ଟାର୍ଟର ଦାନା ଦଉଥିଲି ସେଇଟା ଗୋଟେ ପ୍ୟାକେଟ ସରିଛି, ଆଉ ଟୋଟାଲ ଚିକ୍ସ ର ଖାଇଛି 300 ଚିକ୍ସ। ତେବେ 300 ଚିକ୍ସ ରେ 8 ଦିନର ମୋର ଷ୍ଟାର୍ଟର ଦାନା କମ୍ପ୍ଲିଟ ହେଇଛି। ମୋ ପଛପଟେ ଦେଖିପାରୁଥିବେ ଡ୍ରିଙ୍କର ମାନଙ୍କର ଅଲରେଡି ପାଣି ଦେଇଛି, ଆଉ ଏଇ ଜାଗାରେ କିଛି ସମୟ ପାଇଁ ଫିଡର ଗୁଡାକ ରଖାଇଛି, ଭିତରକୁ ମୁଁ ରଖିନି। ଏପଟେ ବ୍ରୁଡିଂ ପ୍ଲେସ୍ ରେ ଦେଖିପାରୁଥିବେ ଗୋଟେ ଚିକ୍ସ ପୁରା ବେମାର ହେଇଛି, ଆଉ ଗୋଟେ ଡକୁରେ ତାକୁ ସାଇଡ୍ କରି ରଖିଛି, ଏକ୍ସଟ୍ରା ତା ପାଇଁ ପୁରା ଫିଡରରେ ଖାଦ୍ୟ ରଖିଛି, ପୁରା ଉଠି ପାରୁନି। ମୁଁ ଜାଣିନି ଏଇଟା କ'ଣ ପାଇଁ ଏମିତି ହେଇଛି, ଥରେ ଯଦି ଏମିତି ପଡ଼ିଗଲା ନିଜେ ଉଠେଇବାକୁ ପଡ଼ୁଛି। ଦେଖନ୍ତୁ ତ ଏଇସବୁ ଜିନିଷ ସାମ୍ନା କରିବାକୁ ପଡ଼ୁଛି ପୋଲଟ୍ରି ବିଜନେସ୍ କରିବାକୁ ହେଲେ। ଆଉ ମୋର ଷ୍ଟାର୍ଟର ପ୍ୟାକେଟ୍ ହେଉଛି ଦେଖିପାରୁଥିବେ ଏଇ କମ୍ପାନୀର, ବର୍ତ୍ତମାନ ମୁଁ ଆଣିବାକୁ ଯିବି ଷ୍ଟାର୍ଟର ଦାନା। ତେବେ ସେଇ ଯୋଉ ଘର ଦେଖୁଛନ୍ତି ସେଇ ଜାଗାରେ ମୁଁ ସବୁ ଟୋଟାଲ ଷ୍ଟାର୍ଟର ଦାନା ଆଉ ପିଡ୍ ଫିନିସର ଏଇ ଜାଗାରେ ମୁଁ ରଖିଛି। ଦେଖିପାରୁଥିବେ ଏଇ ଜାଗାରେ ଷ୍ଟାର୍ଟର ହେଇକି ଫିନିସର ପ୍ୟାକେଟ ଗୁଡାକ ରଖିଛି। ତେବେ ଟୋଟାଲ 8ଟା ପ୍ୟାକେଟ ଅଣାଇଥିଲା 306 ପାଇଁ, ଏବେ ବାକି ରହିଲା 7 ପ୍ୟାକେଟ। ପୁରା ଅଣ୍ଟା ବଥା, ଅଗର ମାଲିକ ଅନ୍ନାଏ ତ ଏ ସବ କାମ ଖୁଦ କରନା ପଡ଼େଗା। ଦୋସ୍ତ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ୍ ଯୋଉ ବେଲ୍ ଆଇକନ୍ ଦିଆଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଆଉ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ନୋଟିଫିକେସନ୍ ପାଇବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।